ବଡ଼ି ବା କାହାର ପସନ୍ଦ ନୁହଁ? ବଡ଼ି ସମସ୍ତଙ୍କର ପସନ୍ଦ ଥାଏ। ପଖାଳ ଭାତ ସହିତ ଟିକେ ବଡ଼ି ଚୁଡ଼ା କି କେଉଁ ତରକାରୀରେ ପକାଇ ଦିଅ, ତରକାରୀ ଟେଷ୍ଟ ଡବଲ୍ ହେଇଯାଏ। ତ ବଡ଼ି ତ ସମସ୍ତଙ୍କର ପସନ୍ଦ। ତ ଚାଲନ୍ତୁ ପକାଇବା ପାଣି କଖାରୁ ବଡ଼ି। କେମିତି କ'ଣ ବନେଇଲି ମୁଁ ଆପଣମାନଙ୍କୁ କହୁଛି। ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ନମିତା, ନମିତା ଫୁଡ଼ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ସାଙ୍ଗମାନେ, ଚାଲନ୍ତୁ ଆଜି କଖାରୁ ବଢ଼ି ପକାଇବା, ପାଣି କଖାରୁ ବଢ଼ି। ଯଦି ଆପଣମାନେ କେବେ ବି ବଢ଼ି ପକାଇ ନାହାନ୍ତି, ତାହେଲେ ଆପଣମାନେ ନିହାତି ଭାବରେ ପକାଇ ପାରିବେ ବହୁତ ଇଜି ପ୍ରୋସେସ୍ରେ। ଆପଣମାନେ ଭିଡ଼ିଓକୁ ଜମା ବି ସ୍କିପ୍ ନ କରି ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ଆଉ ଆପଣମାନେ କେଉଁଠୁ ଦେଖୁଛନ୍ତି, ପ୍ଲିଜ୍ କମେଣ୍ଟ କରିବେ। ଆଉ ବଡ଼ି କେମିତି ପକାଇଲି, ଯଦି ଆପଣମାନଙ୍କୁ ଭଲ ଲାଗିବ, ନିହାତି ଭାବରେ କମେଣ୍ଟ କରି କହିବେ। ତ ଚାଲନ୍ତୁ ଭିଡ଼ିଓକୁ ଏଇଠି ଷ୍ଟାର୍ଟ କରିବା, ପାଣି କଖାରୁ ବଢ଼ି। ତ ଚାଲନ୍ତୁ ପ୍ରଥମରେ ଏବେ କଖାରୁକୁ କାଟିବା। ତ ଏବେ ପୁଅ ହାତରେ ମୁଁ କଖାରୁ କାଟୁଛି, କାହିଁକିନା ଝିଅମାନେ କଖାରୁ କାଟନ୍ତିନି। କାହିଁକି କାଟନ୍ତିନି ସେଇଟା ତ ମୁଁ ଜାଣିନି, ଯେଉଁମାନେ ଜାଣିଛନ୍ତି ପ୍ଲିଜ୍ କମେଣ୍ଟ କରି କହିବେ। କଖାରୁଟା କାଟିଲେ ହିଁ ଆମେ ତାପରେ ଦେଖିକିରି ଖରାପ ଅଛି କି ଭଲ ଅଛି, ଆମେ ବିରିକି ପାଣିରେ ଭିଜେଇବା। ତ ଦେଖିପାରୁଥିବେ, ପୁଅ ଏବେ କଖାରୁ କାଟିଦେଲା ଆଉ କଖାରୁ ବର୍ତ୍ତମାନ ଭଲ ଅଛି। ତାକୁ ଚାଞ୍ଚିକିରି ପିସ୍ ପିସ୍ କରିକିରି ଗୋଟେ ଜାଗାକୁ ମୁଁ ବାହାର କରିଦେଇଛି ଏମିତି। ଆଉ ତା'ର ମଞ୍ଜି ବାହାର କରିନି, ଆଉ ତା'ର ମଞ୍ଜିକି ବି ବାହାର କରିଦେବା। ଆକୁ ଭଲ ଭାବରେ ଧୁଆଧୁଇ କରିଦେବା ଆଉ ଗୋଟେ ଜାଗାକୁ ଟ୍ରାନ୍ସଫର୍ କରିଦେବା। ଆଉ ଆର ମଞ୍ଜି ନା ଫୋପାଡ଼ିବେନି, ଆର ମଞ୍ଜିକି ବି ଆପଣମାନେ ଚାହିଁଲେ ବଡ଼ି କରିପାରିବେ। ଯଦି ଆପଣମାନେ କହିବେ, ଆର ମଞ୍ଜିକି ବି ମୁଁ ବଡ଼ି କରିକି ଦେଖେଇବି। ତ ଆପଣମାନେ ଯଦି କମେଣ୍ଟ କରିବେ, ନିହାତି ଭାବରେ ମୁଁ ମଞ୍ଜିରେ ବି ବଡ଼ି ଆଣିବି। ତ ଯେଉଁମାନେ ଯଦି ଚାହୁଁଛନ୍ତି ମଞ୍ଜିରେ ବଡ଼ି କହିଲେ, ମୁଁ ଆଣିବି। ଆଉ ୟାର ମଞ୍ଜିକି ବାହାର କରିଦେବା। ଆଉ ମଞ୍ଜି ଯେତିକି ଥିଲା ଭଲ ଭାବରେ ବାହାର କରିଦେବେ। ଆଉ ଆକୁ ଭଲ ଭାବରେ ଧୋଇକି କ୍ଲିନ୍ କରିଦେବା। ତ ଆମେ ଚାଞ୍ଚିଲା ବେଳେ ତା'ର ଗନ୍ଧିଆ ପାର୍ଟ ଲାଗିଥିବ, ତାକୁ ଭଲ ଭାବରେ ଧୁଆଧୁଇ କରିକି ଆକୁ କ୍ଲିନ୍ କରିକିରି ଆଉ ଗୋଟେ ଜାଗାକୁ ଟ୍ରାନ୍ସଫର୍ କରିବା। ତ ଆପଣମାନେ ଏଠାରେ ମନେ ରଖିବେ, ମୁଁ ଯେମିତି ପିସ୍ କରିଛି ଆପଣମାନେ ସେଭଳିଆ ପିସ୍ କରିବେ। ଜମା ବି ବଡ଼ ପିସ୍ କରିବେନି। ଆଉ ଏମିତି ଚାଞ୍ଚି ଦେବେ ଆଉ ଏମିତି ସରୁ ସରୁ ପିସ୍ କରିବେ, ଯାହାଦ୍ୱାରା କି ଆମକୁ ଗ୍ରେଟ୍ କରିବାକୁ ସହଜ ହେବ। ତ ଆପଣମାନେ ଯଦି କେବେ ବି ବଡ଼ି ପକାଇ ନଥିବେ, ତ କରିନଥିବେ, ଆପଣମାନେ ଏମିତି କରନ୍ତୁ, ନିହାତି ଭାବରେ ଆପଣମାନେ କରିପାରିବେ। ଏଇଟା ଜମା ବି ଆପଣମାନଙ୍କୁ ବୋରିଂ ଲାଗିବନି କି ଆପଣମାନେ କେବେ ପକାଇ ନାହାନ୍ତି ବୋଲି ଫିଲ୍ କରିବେନି। ତ ଦେଖିପାରୁଥିବେ, ୟାର ମଞ୍ଜିକି ବି ମୁଁ ଏମିତି ବାହାର କରିଦେଇଛି ଆଉ ଗିନାରେ ରଖିଦେଇଛି। ତାକୁ ଧୁଆଧୁଇ କରିକିରି ତାକୁ ଶୁଖେଇକିରି ବି ଆମେ ପରେ ବଡ଼ି ପକାଇ ପାରିବା। ତ ଆପଣମାନେ ୟାର ମଞ୍ଜିକି ଜମା ବି ଫୋପାଡ଼ିବେନି। ଦେଖିପାରୁଥିବେ, ଗୋଟେ ବଡ଼ ଜାଗାରେ ମୁଁ ଏମିତି ପାଣି ନେଇଯାଇଛି ଆଉ ବିରିକି ଏଇଠି ଭିଜେଇ ଦେଇଛି। ଏଠି ମୁଁ 2 କିଲୋ ବିରି ନେଇଛି। ତ ବିରି ଏଇଠି ଆପଣମାନେ ଭାବୁଥିବେ କେତିକି କ୍ୱାଣ୍ଟିଟିର ନେବା ଦରକାର। ନାହିଁ, ସେମିତି କିଛି ନାହିଁ। ଆଉ ଆପଣମାନେ ଏଇଠି ଚାହିଁଲେ ଟିକେ କମ୍ ବେଶୀ ହେଇପାରେ। ଏମିତି ମେଜରମେଣ୍ଟରେ ତ ସେମିତି କିଛି ନାହିଁ। କମ୍ କ୍ୱାଣ୍ଟିଟିର ବି, ବେଶୀ କ୍ୱାଣ୍ଟିଟିର ବି ଏଇଠି ଆପଣମାନେ କମ୍ ବେଶୀ କରିପାରିବେ। ତ ବେଶୀ ନାହିଁ, ଅଳ୍ପ ମାନେ କମ୍ ବେଶୀ ବି କରିପାରିଲେ ଚଳିବ। ତ ଦେଖିପାରୁଥିବେ, ଏପଟେ ମୁଁ ଗୋଟେ ଥାଳି ବି ନେଇଯାଇଛି ଆଉ ଗୋଟେ ଗ୍ରେଟର୍ ନେଇଯାଇଛି। ଆଉ ସେ ଗ୍ରେଟ୍ରେ ଏମିତି ସରୁ ସରୁ କରି ଗ୍ରେଟ୍ କରିଦେଇଛି, ଦେଖିପାରୁଥିବେ। ତ ପୁରା ଏମିତି ସରୁ ସରୁ କରି ଗ୍ରେଟ୍ କରିଦେଇଛି। ଆଉ ଦେଖିପାରୁଥିବେ କେତେ ଚିକଣ ଏଇଟା ହେଇଯାଇଛି, ଏକଦମ ଭାବରେ ଚିକଣ ହେଇଯାଇଛି। ଏଇଟା ଆପଣମାନେ ଚାହିଁଲେ ଏଇଠି ଗ୍ରାଇଣ୍ଡିଙ୍ଗ କରିକିରି ବି ନେଇପାରିବେ। ତ ଏଇଠି ମୁଁ ଏ ଗ୍ରେଟର୍ ଦ୍ୱାରା ଗ୍ରେଟ୍ କରିଦେଇଛି। ତ ଆପଣମାନଙ୍କୁ ମୁଁ ଦେଖେଇବି ମୁଁ କେମିତି ଗ୍ରେଟ୍ କରିଛି। ଦେଖିପାରୁଥିବେ, ମୁଁ ଏମିତି ଗୋଟେ ଗ୍ରେଟର୍ ନେଇଯାଇଛି ଆଉ ଗ୍ରେଟ୍ରେ ଏମିତି ଗ୍ରେଟ୍ କରିଛି। ଦେଖିପାରୁଥିବେ, ମୁଁ ଆପଣମାନଙ୍କୁ ଦେଖାଉଛି, ମାନେ ଯେଉଁ ସେ ଭିତରଟା ଟିକେ ଅନ୍ତ ଭିତରଟା ଅଛି। ତ ଆପଣମାନେ ଅନ୍ତ ଭିତରଟା ଆଗ ଯଦି ଗ୍ରେଟ୍ କରିଦେବେ, ତାହେଲେ ଆପଣମାନଙ୍କର ସାଇଜ୍ରେ ଗ୍ରେଟ୍ ହେଇଯିବ। ନଚେତ ଆପଣମାନେ ଯଦି ଏମିତି ମାନେ ଗ୍ରେଟ୍ କରୁଛନ୍ତି, ଅନ୍ତଟା ଭଲ ଭାବରେ ଗ୍ରେଟ୍ ହେଇପାରିବନି। ତ ଆଗ ଟିକେ ଟିକେ କରୁଥିବେ ମଝିରେ, ତାପରେ ଟିକେ ଏମିତି ଅନ୍ତ ଭିତର ପଟେ ଗ୍ରେଟ୍ କରୁଥିବେ, ତାହେଲେ ଆପଣମାନେ ଭଲ ଭାବରେ ହେଇପାରିବ। ନହେଲେ ଟିକେ ଖଦଡ଼ିଆ ରହିଯିବ, ସେ ଅନ୍ତଟା ବାହାରିଯିବ। ତ ଆପଣ ଚେଷ୍ଟା କରିବେ ଅନ୍ତ ଭିତରଟା ହେଲେ ବି ଗ୍ରେଟ୍ କରିବା ପାଇଁ। ତ ଆପଣମାନଙ୍କୁ ଏଇଠି ଗୋଟେ କଥା କହି ରଖୁଛି, ଆପଣମାନେ ଯଦି ଗ୍ରେଟର୍ ନଥିବ, ତ ଆପଣମାନେ ଗ୍ରାଇଣ୍ଡିଙ୍ଗ କରିବେ। ଗ୍ରାଇଣ୍ଡିଙ୍ଗ କରିବା ଦ୍ୱାରା ତ ଆପଣମାନେ ଟିକେ ଖଦଡ଼ିଆ ରହିଯିବ। ତ ଚେଷ୍ଟା କରିବେ ଆପଣ ଗ୍ରେଟର୍ ଦ୍ୱାରା ଯଦି କରିବେ ତ ଭଲ ହେବ, ତ ଚିକଣ ହେଇଯିବ, ଆପଣମାନଙ୍କୁ ଜମା ବି ବୋର୍ ଲାଗିବନି। ତ ଆପଣମାନଙ୍କୁ ସଜେଷ୍ଟ କରିବି, ଆପଣମାନେ ଗ୍ରେଟର୍ ଦ୍ୱାରା ହିଁ ଗ୍ରେଟ୍ କରିବେ। ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଚିକଣ ହେଇଯାଇଛି। ଆପଣମାନଙ୍କୁ ବିରି ବାଟିଲା ବେଳେ ଆଉ ଜମା ବି ଗ୍ରାଇଣ୍ଡିଙ୍ଗ କରିବାକୁ ପଡ଼ିବନି। ବା ଯଦି ଆପଣମାନେ ଯଦି ପେଷଣାରେ ପକାଉଛନ୍ତି, ଆପଣମାନେ ସେତେବେଳେ ବି ଆପଣମାନଙ୍କୁ ପେଷିବାକୁ ପଡ଼ିବନି। ଆପଣମାନେ ଗ୍ରାଇଣ୍ଡିଙ୍ଗ ନ କରିକି ବି ପେଷଣାରେ ଯେଉଁମାନେ ବାଟୁଛନ୍ତି ବା ବଡ଼ି ପକାଉଛନ୍ତି, ଆପଣମାନେ ଯଦି ଏମିତି ଗ୍ରେଟ୍ କରିଦେବେ, ତାହେଲେ ଆପଣମାନଙ୍କର ଇଜିଲି ଭାବରେ ଆପଣମାନଙ୍କର ବିରିକି ଫେଣେଇବାକୁ ପଡ଼ିବନି, ମାନେ କଖାରୁକୁ ଆଉ ବାଟିବାକୁ ପଡ଼ିବନି। ଡାଇରେକ୍ଟ ଆପଣମାନେ ବଡ଼ି ପକାଇଲା ବେଳେ ଆକୁ ମିଶାଇ ପାରିବେ। ଦେଖିପାରୁଥିବେ, ସବୁଯାକ ମୁଁ ଏବେ ଗ୍ରେଟ୍ କରିଦେଇଛି। ଆଉ ୟାର କେତେ ସାରା ପାଣି ଆପଣମାନେ ଦେଖିପାରୁଥିବେ। ୟାର ପାଣିକି ବି କେମିତି ବାହାର କରିବେ, ଆପଣଙ୍କୁ ବି ସେଇଟା କହୁଛି। ଦେଖିପାରୁଥିବେ, ଏମିତି ଅଳ୍ପ ଅଳ୍ପ କରି ଚିପୁଡ଼ିକିରି ମୁଁ ଗୋଟେ ଥାଳିକି ବାହାର କରିଛି। ନଚେତ ଆପଣମାନଙ୍କୁ ଆଉ ଗୋଟେ ଟିପ୍ସ କହିବି, ଆପଣମାନେ ନିହାତି ଭାବରେ ଫଲୋ କରନ୍ତୁ। ଆପଣମାନଙ୍କୁ କେମିତି ମୋର ଲାଗିଲା ମୋ ଭିଡ଼ିଓଟି, ନିହାତି ଭାବରେ ଆପଣମାନେ ଭିଡ଼ିଓଟି ଯଦି ଭଲ ଲାଗେ, ଭିଡ଼ିଓ ଗୋଟେ ଲାଇକ୍ କରିବେ। ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ତ ସାଙ୍ଗମାନେ, ଆପଣମାନଙ୍କୁ ମୁଁ ରିକ୍ୱେଷ୍ଟ କରିଛି, ତ ନିହାତି ଭାବରେ ଭିଡ଼ିଓ ଗୋଟେ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ତ ଦେଖିପାରୁଥିବେ, ଆଉ ଗୋଟେ ଛାଙ୍କ ନେଇଛି ବା ଛଣା ନେଇଛି ବା ଷ୍ଟ୍ରେନର୍, ଆପଣମାନେ ଯେଉଁଟାକୁ ଯାହା କୁହନ୍ତି। ତ ଏମିତି ଗୋଟେ ଷ୍ଟ୍ରେନର୍ ନେଇଯିବା, ସବୁ ଯାକ ଏମିତି ରଖିବା ଆଉ ହାତରେ ଏମିତି ଦାବି ଦାବିକିରି କରିବା। ତ ଆପଣମାନଙ୍କୁ ଗୋଟେ କଥା କହି ରଖୁଛି, ଏଇଟା ପାଣି କଖାରୁ। ଆପଣମାନେ ନିହାତି ଭାବରେ ପାଣିକି ଯେମିତି ହେଲେ ବି ବାହାର କରିବାକୁ ଚେଷ୍ଟା କରିବେ, ନଚେତ ଆପଣମାନେ ବଡ଼ି ପକାଇଲା ବେଳେ ଆପଣମାନଙ୍କର ମାନେ ବଡ଼ି ପାଣିଆ ହେଇଯିବ। ତ ନିହାତି ଭାବରେ ଆପଣମାନଙ୍କୁ କହିବି, ତ ଏମିତି ଷ୍ଟ୍ରେନର୍ ଦ୍ୱାରା ବି ସବୁ ଏମିତି ଚିପୁଡ଼ି ଚିପୁଡ଼ିକି କାଢ଼ିବେ। ତେବେ ସବୁ ଯାକ ଆମେ ଏବେ ଷ୍ଟ୍ରେନର୍ରେ ଛାଣିଦେଲେ ବା ଚିପୁଡ଼ିକିରି ବାହାର କରିଦେଲେ, ଗୋଟେ ଜାଗାରେ ରଖିଦେଲେ। ଏହାର ନା କେତେ ସାରା ପାଣି ବାହାରିଛି, ମୁଁ ଆପଣମାନଙ୍କୁ ଦେଖାଉଛି। ତ ଦେଖନ୍ତୁ, ଏହାର କେତେ ସାରା ପାଣି ବାହାରିଛି। ତ ଆପଣମାନେ ନିହାତି ଭାବରେ ପାଣି କଖାରୁ ତ ଚେଷ୍ଟା କରିବେ ଆଉ ପାଣିକି ଯେମିତି ହେଲେ ବାହାର କରିବା ପାଇଁ। ତ ଆପଣମାନେ ଯେଉଁମାନେ ପକାଇଛନ୍ତି ତ ଠିକ୍ କଥା, ଯେଉଁମାନେ ପକାଇ ନାହାନ୍ତି, ମୁଁ ସେମାନଙ୍କ ପାଇଁ ଏଇ ଭିଡ଼ିଓଟାରେ କହୁଛି। ତ ଆପଣମାନେ ନିହାତି ଭାବରେ ବୁଝିପାରୁଥିବେ। ତ ଦେଖନ୍ତୁ, ଗୋଟେ କପଡ଼ାରେ ମୁଁ ରଖିଲା ପରେ ବି କେତେ ସାରା ପାଣି ବାହାରୁଛି। ତ ଆପଣମାନେ ଚେଷ୍ଟା କରିବେ ଯେମିତି ହେଲେ ପାଣି କଖାରୁରୁ ପାଣି ବାହାର କରିବା ପାଇଁ, ନଚେତ ଆପଣମାନେ ବଡ଼ି ପକାଇଲା ବେଳେ ଆପଣମାନଙ୍କର ବଡ଼ି ପାଣିଆ ହେଇଯାଇପାରେ। ତ ଚେଷ୍ଟା କରିବା ପାଣି ବାହାର କରିବା ପାଇଁ। ତ ଏବେ ଆକୁ ଦେଖନ୍ତୁ, ଚିପୁଡ଼ି ଚିପୁଡ଼ି ଏମିତି ରଖିଦେବା। ଆକୁ ନା ଏମିତି ଗୋଟେ ରାତି ସାରା ଗୋଟେ ମୋଟା ବାଲା ଓଜନିଆ ସାମାନ ୟା ଉପରେ ରଖିଦେବା, ଯେମିତି ତା'ର ଧୀରେ ଧୀରେ ତା'ର ପାଣି ବାହାରି ପଡ଼ିବ। ତ ନିହାତି ଭାବରେ ଆମେ ଆକୁ ଏମିତି ଚିପୁଡ଼ି ଚିପୁଡ଼ି ଗୋଟେ ଜାଗାରେ ଆକୁ ରଖିଦେବା ଆଉ ରାତି ସାରା ଆର ଯେମିତି ପାଣି ଧୀରେ ଧୀରେ ତା'ର ପଳେଇବ। ତ ଦେଖନ୍ତୁ, ମୁଁ ଏମିତି ରାତି ସାରା ଗୋଟେ ଓଜନିଆ ପଥର ରଖିକିରି ତା ଭିତରେ ମଡ଼େଇ ଦେଇଛି, ତ ଧୀରେ ଧୀରେ ତା'ର ପାଣି ଯିବା ପାଇଁ। କେତେ ସାରା ପାଣି ଯାଇଥିବ ଆଉ କେତେ ଯାଇନଥିବ ଦେଖିବା। ତ ଚାଲନ୍ତୁ, ତଥାପି ହାତକୁ ଟିକେ ଚିପଚିପ ଲାଗୁଛି, ତାମାନେ ଏଥିରେ ବି ପାଣି ଅଛି। ଆକୁ ଚିପୁଡ଼ି ଚିପୁଡ଼ି ତ ଗୋଟେ ଜାଗାକୁ ବାହାର କରିଦେବା। ଏପଟେ ଦେଖିପାରୁଥିବେ, ମୁଁ ବିରିକି ଯେଉଁ ପାଣିରେ ଭିଜେଇଥିଲି, 7ରୁ 8 ଘଣ୍ଟା ହେଇଗଲାଣି। ଆକୁ ଏବେ ଚାଲନ୍ତୁ, ବିରିକି ଏବେ ଧୋଇଦେବା। ହାତରେ ରଗଡ଼ି ରଗଡ଼ି ତା ଚୋପାକୁ ଭଲ ଭାବରେ ବାହାର କରିକି ଧୋଇଦେବା। ତ ଦେଖିପାରୁଥିବେ, ମୁଁ ବିରିକି ଧୋଇଦେଲିଣି। ତ ଏବେ ଆକୁ ଓଭର ନାଇଟ୍ ରଖିଦେବା। ମୁଁ ବିରିରୁ ପାଣି ଅଲଗା କରିଦେଇଛି। ଏବେ ସକାଳୁ ମୁଁ ବିରିରୁ ପାଣି ଟିକେ, ମାନେ ବିରିରେ ପାଣି ଟିକେ ରଖିଦେବି, କାହିଁକିନା ଆମର ବିରି ରାତି ସାରାକୁ ଆମେ ଅଲଗା କରିଦେଇଛି ପାଣି। ତ ଦେଖିପାରୁଥିବେ, ମୁଁ ଗୋଟେ ଅଧଘଣ୍ଟାଟେ ରଖିଲା ପରେ ଏବେ ବିରିରୁ ପାଣି ଅଲଗା କରିଦେବା। ଆକୁ ଆମେ ଗ୍ରାଇଣ୍ଡିଙ୍ଗ କରିବା। ଯଦି ଆମର ଏବେ ବିରିରେ ପାଣି ରହିଥିବ, ଗ୍ରାଇଣ୍ଡିଙ୍ଗ କରିବା, ଆମର ବେଟର ମାନେ ପାଣିଆ ହେଇଯାଇପାରେ। ସେଥିପାଇଁ ଆପଣମାନେ ନିହାତି ଭାବରେ ବିରିରୁ ପାଣି ଅଲଗା କରିକିରି ହିଁ ଆପଣମାନେ ବାଟିବାକୁ ଚେଷ୍ଟା କରିବେ। ତ ଦେଖିପାରୁଥିବେ, ବିରିରୁ ପାଣି ଏବେ ଅଲଗା କରିଦେଇଛି। ଏବେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେଇକିରି ସେଥିରେ ଟିକେ ଅଳ୍ପ ଅଳ୍ପ ଦେଇଦେଇଛି। ଆଉ ପାଣି ଏଇଠି ବେଶୀ ଦେବେନି, 1ରୁ 2 ସ୍ପୁନ୍ ଖଣ୍ଡେ ପାଣି ଦେବେ ଆଉ ଦେଇକିରି ଏମିତି ଗୋଟେ ବେଟର ବନେଇବେ। ତ ଦେଖିପାରୁଥିବେ, ଆମର ଏବେ ବେଟର ରେଡ଼ି। ତ ଚାଲନ୍ତୁ, ଗୋଟେ ଜାଗାକୁ ବାହାର କରିବା। ତ ଦେଖିପାରୁଥିବେ, ଗୋଟେ ବଡ଼ ଜାଗା ମୁଁ ନେଇଯାଇଛି, କାହିଁକିନା ଆମକୁ ଫେଣିବାକୁ ଠିକ୍ ଲାଗିବ। ତ ଏବେ ସବୁ ବିରି ଏମିତି ବାଟିଦେବା ଆଉ ବାଟିକିରି ମୁଁ ଆପଣମାନଙ୍କୁ ଦେଖାଉଛି। ତ ସାଙ୍ଗମାନେ, ଆପଣମାନେ ନିହାତି ଭାବରେ ଏମିତି କରିବେ, ଆପଣମାନଙ୍କୁ ଜମା ବି ପରିଶ୍ରମ ଲାଗିବନି ଆଉ ଜମା ବି କଷ୍ଟ ଲାଗିବନି। ତ ଅତି ସହଜ ଭାବରେ ଆମର ବିରି ବଡ଼ି ପକାଇ ପାରିବେ। ତ ଦେଖିପାରୁଥିବେ, ମୁଁ ସବୁଯାକ ବିରି ଏବେ ବାଟିଦେଲି। ତ ଚାଲନ୍ତୁ, ବିରି ପକାଇବାଟା ଯେତିକି କଷ୍ଟ ନୁହେଁ, ବିରି ଫେଣିବାଟା ଟିକେ କଷ୍ଟ ଲାଗିପାରେ। ତ ଆପଣମାନେ ନିହାତି ଭାବରେ ବିରିକୁ ଫେଣିବାକୁ ଟ୍ରାଏ କରିବେ। ତ ଦେଖନ୍ତୁ, ଏବେ ଗୋଟେ ପ୍ରକାର କଲର୍ ଦେଉଛି। ଆମେ କିଛି ସମୟ ପରେ ଫେଣିଲା ପରେ ବିରିକୁ, ତ ଦେଖିପାରୁଥିବେ, ବିରି ଡବଲ୍ ହେଇଯାଇଛି ଆଉ ବିରି ପୁରା ହ୍ୱାଇଟ୍ ଦେଖାଯାଉଛି। ତ ଆପଣମାନେ ଯେତେ ବିରିକି ଫେଣିବେ, ଆପଣମାନଙ୍କର ବଡ଼ି ସେତେ ଭଲ ହେଇପାରିବ। ତ ନିହାତି ଭାବରେ ବିରିକୁ ଫେଣିବାକୁ ଟ୍ରାଏ କରିବେ। ତ ଚାଲନ୍ତୁ, ଗୋଟେ ଜାଗାରେ ମୁଁ ପାଣି ନେଇଯାଇଛି ଆଉ ବିରିକୁ ଟିକେ ଟିକେ କରି ପକାଇବା। ଦେଖିପାରୁଥିବେ, ବିରି ଆମର ଭାସୁଛି, ତାମାନେ ଆମର ପରଫେକ୍ଟ ଭାବରେ ବିରି ଫେଣି ହେଇଯାଇଛି। ତ ଏବେ ଏକଦମ ଭାବରେ ରେଡ଼ି, ବିରି ଫେଣି ହେଇଯାଇଛି। ତ ଚାଲନ୍ତୁ, ଆକୁ ଆଉ ଟିକେ ବିରିକି ଫେଣେଇ ଦେବା ଆଉ ଫେଣେଇକିରି ଆକୁ ଗୋଟେ ଅଧଘଣ୍ଟା ଖଣ୍ଡେ। ଆକୁ ଘୋଡ଼େଇକିରି ରଖିଦେବା, ତ ବିରି ଭଲ ଭାବରେ ଆଉ ଟିକେ ଫେଣି ହେଇପାରିବ। ଏବେ ଛାତକୁ ପଳେଇଲୁ। ଆଉ ଗୋଟେ ଜାଗାରେ ମୁଁ ନେଇଯାଇଛି, ତ ଏଇଠି ମୁଁ ପଟି ନେଇଯାଇଛି। ଆପଣମାନେ ଚାହିଁଲେ ଯେକୌଣସି ମାନେ ବଡ଼ି ପକାଇବାର ଗୋଟେ ଚାଲୁଣି ମିଳୁଛି, ଆଉ ଥାଳି, ଆପଣମାନେ ଯେଉଁଥିରେ ପକାଉଛନ୍ତି ସେ ଜାଗା ନେଇଯିବା। ତାକୁ ପରିଷ୍କାର କରିକି ପୋଛା ପୋଛି କରିଦେବା ଆଉ ଏମିତି ଟିକେ ଅଏଲ୍ ଲଗାଇଦେବା। ଯେକୌଣସି ଅଏଲ୍ ଲଗାଇ ପାରିଲେ ବି ହେବ। ତ ଦେଖିପାରୁଥିବେ, ଅର୍ଧଘଣ୍ଟାଟେ ପରେ ଆମର ବିରି ଏକଦମ ଭାବରେ ପରଫେକ୍ଟ ଭାବରେ କେତେ ସୁନ୍ଦର ଫେଣି ହେଇଯାଇଛି ଆଉ ଟିକେ ଜାଲି ଜାଲି ତାର ହେଇଯାଇଛି। ତ ଏବେ ଦେଖିପାରୁଥିବେ, କେତେ ସୁନ୍ଦର ଆମର ବିରିଟା ଫେଣି ହେଇଯାଇଛି। ଏବେ ଆଉ ଟିକେ ଏପଟ ସେପଟ କରି ଫେଣେଇ ଦେବା। ଆଉ ଏଠି ମୁଁ ପାନ ମଧୁରିକି ଭାଜିକି ରଖିଥିଲି, ଏବେ ପାନ ମଧୁରୀ ଦେଇଦେବା। ପାନ ମଧୁରୀ ଦେଇ ସାରିଲା ପରେ ଆମେ ଯେଉଁ କଖାରୁକୁ ବି କୋରେଇକି ରଖିଥିଲେ ବା ଚିପୁଡ଼ିକି ରଖିଥିଲେ, ଏବେ ସବୁ କଖାରୁକୁ ଦେଇଦେବା। ଦେଇକିରି ଆମେ ଆଉ ଟିକେ ଏଇଠି ବିରିକି ଟିକେ ଫେଣେଇଦେବା, ଯାହାଫଳରେ ଆମର ପାନ ମଧୁରୀ ଆଉ କଖାରୁ ତ ଭଲ ଭାବରେ ଯେମିତି ମିକ୍ସ ହେଇପାରିବ। ତ ଆପଣମାନେ ନିହାତି ଭାବରେ ଏଇଠି ଆଉ ଟିକେ ଫେଣେଇ ଦେବେ, ତ ସବୁ ଯେମିତି ତଳ ଉପର ହେଇକି ଭଲ ଭାବରେ ଯେମିତି ମିକ୍ସ ହେଇପାରିବ। ଆକୁ ଏବେ ଫେଣା ଫେଣି ମାନେ ଟିକେ ଆଉ ଟିକେ ହାତରେ ଟିକେ ଫେଣେଇବେ ବା ଦାବିବେ। ତ ଦେଖିପାରୁଥିବେ, ଏବେ ଆମର ଫେଣେଇ ହେଇଗଲାଣି। ତ ଚାଲନ୍ତୁ ଗୋଟେ ଗିନାରେ ପାଣି ନେଇଯିବା ଆଉ ପାଣି ହାତ ହେଇକିରି ଆମେ ଆକୁ ଏବେ କଖାରୁ ବଡ଼ି ପକାଇବା। ତ ଦେଖନ୍ତୁ, ମୁଁ ଏବେ ପାଣି ହାତ ହେଇଗଲି। ଏବେ ଏମିତି ଗୋଲ ଗୋଲ କରି ପକାଇ ପାରିବେ, ନଚେତ ଆପଣମାନେ ଅଧିକ କିରି ନେଇକିରି ବି ପକାଇ ପାରିବେ, ତ ଛୋଟ ଛୋଟ କରିକିରି। ତ ଦେଖନ୍ତୁ, ମୁଁ ଏମିତି କଲି। ତ ଏବେ ମୁଁ ଅଳ୍ପ ଅଳ୍ପ ନେଇକିରି ଏମିତି ଗୋଲ ଗୋଲ କରିକିରି ଏବେ ସବୁ ବଡ଼ିକି ପାରିଦେଲି। ତ ମୁଁ କିଛି ବଡ଼ି ବି ପାରିଦେଲା ପରେ ଆଉ କିଛି ଛୋଟ ବଡ଼ି ବି ସେଥିରେ ମୁଁ ପକାଇଛି। ତ ଦେଖିପାରୁଥିବେ, ମୋର ଏବେ ବିରି ବଡ଼ି ଏକଦମ ଭାବରେ ରେଡ଼ି ହେଇଗଲା ଆଉ ମୁଁ ସବୁ ବିରି ବଡ଼ିକି ବି ଏବେ ପକାଇ ଦେଲିଣି ଅଲରେଡ଼ି। ତ ଆପଣମାନଙ୍କୁ ମୋ ବଡ଼ି ପକାଇବାର କେମିତି ଲାଗିଲା, ପ୍ଲିଜ୍ ନିହାତି ଭାବରେ କହିବେ। ଆଉ ଆପଣମାନଙ୍କୁ ମୁଁ ରିକ୍ୱେଷ୍ଟ କରିଛି, କେଉଁଠୁ ଦେଖୁଛନ୍ତି ନିହାତି ଭାବରେ କମେଣ୍ଟ କରିବେ ଆଉ ଗୋଟେ ଲାଇକ୍ଟେ କରିଦେବେ ସାଙ୍ଗମାନେ, ମୋର ରିକ୍ୱେଷ୍ଟ ରହିଲା। ତ ବର୍ତ୍ତମାନ ଆମର ଏବେ ବିରି ବଡ଼ି ପକାଇବା ରେଡ଼ି ହେଇଗଲା। ଯଦି ଆପଣମାନେ କହିବେ, ତାହେଲେ ମୁଁ ମଞ୍ଜିର ବଡ଼ି ରେସିପି ନେଇକରି ଆସିବି ନିହାତି ଭାବରେ। ତ ଆପଣମାନେ ଯଦି କମେଣ୍ଟ କରିବେ, ତାହେଲେ ମୁଁ ନେଇକରି ଆସିବି। ତ ଏଇଟା ଫାଇନାଲି ତ ସେକେଣ୍ଡ ଖରା ଖାଇଲା ପରେ ମୁଁ କିଛି ଛୋଟ ବଡ଼ି ପକାଇଥିଲି, ବି ବାହାରିଗଲା ଆଉ ବଡ଼ ବଡ଼ି ଗୁଡ଼ା ବାହାରିନି, କାହିଁକିନା ମୁଁ ପଟରେ ପକାଇଥିଲି। ଆପଣମାନେ ଯଦି ପ୍ରପର୍ଲି ଯଦି ଟିଣରେ ବା ଆପଣମାନେ ଲୁଗାରେ ବା ବଡ଼ି ପକାଇବା ଛାଞ୍ଚରେ ପକାଇବେ, ତ ଆପଣମାନଙ୍କର ଶୀଘ୍ର ବାହାରି ପଡ଼ିବ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ କାଢ଼ିକିରି ଦେଖାଉଛି। ତ ଏଇଟା ବାହାରି ପଡ଼ୁଛି ହାତରେ କାଢ଼ିଲେ, କିନ୍ତୁ ଏଇଟା ଆଉ 2 ଦିନ, 2ରୁ 3ଟା ଖରା ବୋଧେ ଖାଇବ। ତେବେ ଫାଇନାଲି ଏବେ ସବୁ ବଡ଼ି ଏବେ କାଢ଼ିଦେବା, ଆକୁ ଆହୁରି 2ରୁ 3 ଦିନ ପର୍ଯ୍ୟନ୍ତ ଶୁଖେଇବା। ତ ଦେଖିପାରୁଥିବେ, ଫାଇନାଲି ଆମର ଏବେ ବଡ଼ି ପୁରା ଏକଦମ ଭାବରେ ରେଡ଼ି। ତ ଦେଖିପାରୁଥିବେ, ମୁଁ ମୋ ହାତରେ ଟିକେ ଚୁରେଇକିରି ଆପଣମାନଙ୍କୁ ଦେଖାଉଛି। ତ ମୁଁ ଭାବୁଛି ଆପଣମାନେ ବି ଘରେ କରନ୍ତୁ, ନିହାତି ଭାବରେ ହେଇପାରିବ। ରହିଲି, ଜୟ ଜଗନ୍ନାଥ।